ତ ଫାଇନାଲି ଦେଖିପାରୁଥିବେ, ପିଠା ହେଇଯାଇଛି, ପୁରା ସମ୍ପୂର୍ଣ୍ଣ ରେଡ଼ି। ଦେଖିପାରୁଥିବେ, ହାପି ମକର ସଂକ୍ରାନ୍ତି। ଦେଖିପାରୁଥିବେ, ଆମେ ଏବେ ସୁଜି ପିଠା କରିବା ପାଇଁ ପୁରା ରେଡ଼ି ହେଇଗଲୁନି। ପ୍ରଥମ ପାଣି ଦେଇ, ତାପରେ କିଛି ଲୁଣ, ତାପରେ ଚିନି ଦେଇ, ପାଣି ଗରମ ହେଲା ପରେ ସୁଜି ଦେଇ କେମିତି ଘଣ୍ଟା ଯାଉଛି, ମାନେ ଟିକେ ଇଏ ହାର୍ଡ଼ ହେଇଯିବ, ମାନେ ପିଠା କରିଲେ ଯେମିତି, ପିଠା ଯେମିତି କରିହେବ, ସେହିପରିକା ହେଲା ପରେ ତାକୁ ଓହ୍ଲେଇ ଦେବୁ। ତାପରେ ସୁଜି ପିଠା କିପରି କରିବୁ ଦେଖିବେ। କାଠ ନିଆଁରେ କଲେ ଭଲ। ଇଏ ତ ହେଇଗଲାନି ପ୍ରସ୍ତୁତ। ତାକୁ ଓହ୍ଲେଇକି ତଳେ ରଖିଦେବା। ତାପରେ ଆଉ ଗୋଟେ କଡ଼େଇ ବସେଇ, ତେଲ ଦେଇ, ଗରମ ହେଲା ପରେ ପିଠା କରି ପକାଇବା। ତାପରେ ଆସନ୍ତୁ ଦେଖିବା ତାପରେ କିପରି ହେବ ଆମର ସୁଜି ପିଠା। ତ ସୁଜି ପିଠା ଏବେ ହେଇଗଲାନି, ଦେଖିପାରୁଥିବେ। ଏପଟେ ରଖା ହୋଇଛି ସୁଜିକୁ, ଇଏ କରି ବନା ଚାଲିଛି। ଏପଟେ ଚାଲିଛି ପକା ନା। ଉଠେଇବା ସୁଜି ପିଠା, କେଉଁଠି ରଖିବା ଜାଗା? ହାପି ମକର ସଂକ୍ରାନ୍ତି।